ଏଇ ପବିତ୍ର ମାଟିର ସଂସ୍ପର୍ଶରେ ଆସି ଜ୍ଞାନ ଆହରଣ କଲା ପରେ ରାଜନୀତି କ୍ଷେତ୍ରରେ ଆଜି ଆନନ୍ଦପୁରର ଆଶୀର୍ବାଦରେ ଆଜି ମୁଁ ମୁଖ୍ୟ ସେବକ ହିସାବରେ ଗୋଟେ ସ୍ୱତନ୍ତ୍ରତା ଆଜି ପ୍ରାପ୍ତ ହୋଇଛି। ଆନନ୍ଦପୁରର କିଭଳି ଭାବରେ ବିକାଶ ହୋଇପାରିବ, ଆନନ୍ଦପୁରକୁ ସମୃଦ୍ଧ କରିବା, ଏଠି ଯେଉଁ ଆମର ଜନସାଧାରଣଙ୍କ ତରଫରୁ ଯେଉଁ ଭଲ ପାଇବା ଅଛି ଏବଂ ସେଇ ଭଲ ପାଇବାରେ ତାଙ୍କର ଯେଉଁ ଛୋଟ ଛୋଟ ଦାବି ଗୁଡ଼ିକ ଅଛି, ତା ଭିତରେ ବୃହତ୍ ଦାବି ବି ଅଛି। ଏଠି ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ପ୍ରତିଷ୍ଠା କରିବା, ଟେକ୍ସଟାଇଲ୍, ଆପାରେଲ୍ ଏଇଭଳି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଦାବି ଯାହା ମୁଁ ତାଙ୍କ କଥାକୁ ସହମତି କରିଛି। ଆଗାମୀ ଦିନ ନିଶ୍ଚିତ ଭାବରେ ଆନନ୍ଦପୁର ଅଞ୍ଚଳରେ ମଧ୍ୟ ଶିଳ୍ପ ପ୍ରତିଷ୍ଠା ହେବ। ସେଇଭଳି ଭାବରେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ, ଯେମିତି ଏଇ ଆନନ୍ଦପୁର ଷ୍ଟାଡ଼ିୟମର ବିକାଶ ପାଇଁ ଇଏ, ତା ସହିତ ପ୍ରତ୍ୟେକ କ୍ଷେତ୍ରରେ ବିକାଶ କରିବା ପାଇଁ ଆନନ୍ଦପୁରକୁ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦିଆଯାଉଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆନନ୍ଦପୁର ଏକ ସମୃଦ୍ଧ ହେବ।